ପଳାୟନ କଲେ। ମାତା ଲକ୍ଷ୍ମୀଙ୍କ କୋପ ଦୃଷ୍ଟିର ଶିକାର ହୋଇ ରାଜା ହୋଇଯାଇଥିଲେ ଶ୍ରୀହୀନ। ଭୋକ ନିବାରଣ ପାଇଁ ଜଙ୍ଗଲର ଫଳଗୁଡ଼ିକ ଉପରେ ଦୃଷ୍ଟି ପକାଇବା କ୍ଷଣି ମହାଲକ୍ଷ୍ମୀଙ୍କ ପ୍ରକୋପରୁ ଫଳ ସବୁ ହୋଇଯାଇଥିଲା ଅଦୃଶ୍ୟ। ରାଜାଙ୍କର ଦୁଇ ପୁତ୍ରଙ୍କୁ ମା ଲକ୍ଷ୍ମୀ ସାଧବ ଘରେ ଗୋପନରେ କରିଥିଲେ ସ୍ଥାନାନ୍ତରିତ। ରାଜା ପରିଶେଷରେ ଦୁଇଟି ମୃତ ମୀନ ଆଣିଥିଲେ ଭୋକ ମେଣ୍ଟାଇବା ପାଇଁ ଏବଂ ରାଣୀଙ୍କୁ ରୋଷେଇ କରିବାକୁ କହିଥିଲେ। କିନ୍ତୁ ତତ୍କ୍ଷଣାତ୍ ମୃତ ମୀନ ଦୁଇ ଜୀବିତ ହୋଇ ନଦୀକୁ ଡେଇଁ ପଳେଇଲେ। ରାଜା ଜଣେ ସାଧବଙ୍କ ନିକଟରେ ଆଶ୍ରୟ ନେଲେ। ଏକଦା ସାଧବ ତାଙ୍କୁ ଭୋଜନ ଆଣିବାକୁ କହିଲେ। ରାଜା ଭୋଜନ ଆଣିବା ସମୟରେ ଲକ୍ଷ୍ମୀଙ୍କ ପ୍ରକୋପରେ ଭୋଜନ ଅନ୍ତର୍ଧ୍ୟାନ ହୋଇଗଲା। ସାଧବ ବୁଝିଗଲେ ରାଜାଙ୍କୁ ଲକ୍ଷ୍ମୀ ପରିତ୍ୟାଗ କରିଛନ୍ତି ବୋଲି। ସାଧବାଣୀଙ୍କ ନିକଟରେ ରାଣୀ କାର୍ଯ୍ୟ କରୁଥାନ୍ତି। ଏକଦା ସାଧବାଣୀ ତାଙ୍କୁ ଏକ ଅଳଙ୍କାରର ରକ୍ଷଣାବେକ୍ଷଣ ଦାୟିତ୍ୱ ଦେଇଥିଲେ ଏବଂ ରାଣୀ ମଧ୍ୟ ସେହି ଅଳଙ୍କାରର ରକ୍ଷଣାବେକ୍ଷଣ କରୁଥିଲେ। କିନ୍ତୁ ହଠାତ୍ ଏକ ଦିନ ସେଠାରେ ଏକ ବତକ କେଉଁଠୁ ଆସି ଅଳଙ୍କାରଟିକୁ ନେଇ ଅନ୍ତର୍ଧ୍ୟାନ ହୋଇଗଲା। ଏହାପରେ ସାଧବାଣୀ ରାଣୀଙ୍କୁ ଲକ୍ଷ୍ମୀଙ୍କର ସୁଦଶା ବ୍ରତ ପାଇଁ ପରାମର୍ଶ ଦେଇଥିଲେ। ରାଣୀ ପୁନର୍ବାର ବ୍ରତ କଲା ପରେ ରାଜାଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିଲା। ରାଜା ରାଜ୍ୟ ଫେରି ପାଇଲେ। ତେଣୁ ସେବେଠାରୁ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ସଧବା ନାରୀ ଏହି ପବିତ୍ର ସୁଦଶା ବ୍ରତ ଓଷା ପାଳନ କରି ଆସୁଛନ୍ତି। ଏହି ବ୍ରତ ପାଇଁ 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣ ମୁରୁଜ, 10ମୁଖୀ ଦୀପ, 10 ମୁଠି ଚାଉଳ, 10 ମେଞ୍ଚା କଦଳୀ, 10 ଗୋଟି ମଣ୍ଡା ଓ ଲକ୍ଷ୍ମୀଙ୍କ ପ୍ରତୀକ ସ୍ୱରୂପ ଲକ୍ଷ୍ମୀଙ୍କର 10 ନାମ ଲକ୍ଷ୍ମୀ ନାରାୟଣୀ, କମଳିନୀ, ଶ୍ରୀ ହରପ୍ରିୟା, କମଳା, ପଦ୍ମାଳୟା, ଚଞ୍ଚଳା, ବିଘ୍ନସେନୀ, ସିନ୍ଦୁର ଦୁଲ୍ଲଣୀ, ଦୁର୍ଗତି, ବିଷ୍ଣୁ ପାଟରାଣୀ, ସୁମରିତ ଦଶକ୍ଷ ଧଳା ସୂତାର ଏକ ବ୍ରତ ପୂଜା କରାଯିବାର ବିଧି ମଧ୍ୟ ରହିଛି। ଏହି ବ୍ରତକୁ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ବାହୁରେ ଧାରଣ କରାଯାଏ। ଏହି ପର୍ବ ଓଡ଼ିଶାରେ ବିଶେଷ ଭାବେ ମହିଳାମାନେ ପାଳନ କରିଥାନ୍ତି। ଭାରତର ଅନ୍ୟ ରାଜ୍ୟରେ କିମ୍ବା ଭାରତ ବାହାରେ ଏହି ବ୍ରତ ପାଳନ କରାଯିବାର ଦେଖାଯାଏନି। ଯଦି ଆପଣମାନେ ବି ସୁଦଶା ବ୍ରତ ପାଳନ କରୁଥାନ୍ତି, ତେବେ ଆପଣମାନେ ବି ମା ଲକ୍ଷ୍ମୀଙ୍କ ପାଖରେ ଆପଣଙ୍କ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା ଏବଂ ଗୃହରେ ସୁଖ, ଶାନ୍ତି, ଧନରତ୍ନ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତିର କାମନା କରିନିଅନ୍ତୁ।